ଆରେ ମୁଁ ଫଟା କପାଳ 100 ଟଙ୍କା ରଖିଥିଲି କାନଫୁଲ କିଣିବା ପାଇଁ, କିନ୍ତୁ ଚେନ୍ନାଇ ଏମିତି ଖେଳ ଖେଳିଲା ମୋ କାନକୁ ପୁରା ଖାଲି କରିଦେଲା। ନମସ୍କାର, ମୁଁ ଦୀପା, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। କାଲି ସେ ବାଜି ଲଗେଇଲା ପରେ ଆମେ ଦି ଜଣ ଅପେକ୍ଷା କରିଥିଲୁ କେତେବେଳେ 7ଟା ହବ ଆଉ ଆମେ ମ୍ୟାଚ୍ ଦେଖିବୁ। ଠିକ୍ ଏଇ ଟାଇମରେ ଫାଇନାଲି 7ଟା ହେଇଯାଏ ଆଉ ଆମ ସବୁ କାମଧନ୍ଦା ବନ୍ଦ କରି ବସିଗଲୁ ମ୍ୟାଚ୍ ଦେଖିବା। ତୁମେ ଚେନ୍ନାଇ ଆଉ ପଞ୍ଜାବ ମଧ୍ୟରେ ଟଚ୍ ପଡିଲା ଆଉ ଟଚ୍ରେ ୱିନର ହେଇଥିଲେ ଚେନ୍ନାଇ। ତ ମୁଁ ଚେନ୍ନାଇ ସପୋର୍ଟରେ ଥିଲି, ତେଣୁ ଚେନ୍ନାଇ ଯେତେବେଳେ ଟଚ୍ରେ ୱିନର ହେଇଗଲା ମୋ ମନ ପୁରା ଖୁସି ହେଇଗଲା। ମୁଁ ଭାବିଲି ମୁଁ ଆଜି ଜିତିଯିବି। ତାପରେ ସେମାନଙ୍କ ମଧ୍ୟରେ ଖେଳ ଆରମ୍ଭ ହେଇଗଲା ଆଉ ଆମେ ଦି ଜଣ ମନ ପ୍ରାଣ ଦେଇକି ବସି ଯାଇଥିଲୁ ଖେଳ ଦେଖିବା ପାଇଁ। ଯେତେବେଳେ ଚେନ୍ନାଇର ୱିକେଟକୁ ପଞ୍ଜାବ ଭାଙ୍ଗିଦେଲା ସେତେବେଳେ ମୁଁ ଭାବିଲି ମୁଁ ବୋଧେ ଆଜି ହାରିଯିବି। 100 ଟଙ୍କା ଯିବା ଦୁଃଖରେ ମୁଁ ମନେ ମନେ ପୁରା ଦୁଃଖୀ ହଉଥାଏ। ଆରେ ଏତିକି ବେଳେ ଦେଖେ ତ ପଞ୍ଜାବ କିଙ୍ଗ ବୋଲି ଲେଖି ସାରିଲାଣି। ଦୁଃଖରେ ମୋ ଆଖିରୁ ଦି ଟୋପା ଲୁହ ଝରିଗଲା। ଏଟା ଆମ ବାପୁନୁ 100 ଟଙ୍କା ନବ ବୋଲି ମତେ ଖାସ ମାଗୁଥିଲା। ମୁଁ ତାକୁ କହିଲି ପଛଘୁଞ୍ଚା ନାହିଁ ବୀରର ଜାତକ। ତାକୁ କହିଲି ତ 100 ଟଙ୍କା ଦିଲ୍ଲୀ ଆଉ ମୁମ୍ବାଇ ପାଇଁ ଆଉ ଥରେ ଟଚ୍ ପକେଇବା। ତାପରେ ସେ କହିଲା ଟଚ୍ ପକା ପକେଇ ନାହିଁ, ତମେ ଦିଲ୍ଲୀ ପଟରେ ରହୁ ମୁଁ ମୁମ୍ବାଇ ପଟରେ ରହୁଛି। ସେତେବେଳକୁ କ୍ରିକେଟର ନିଶା ମତେ ପୁରା ଘାରି ସାରିଲାଣି। ମୁଁ କହିଲି ହଉ ଠିକ ଅଛି, ଆପଣ ମାନେ ଯଦି ଦିଲ୍ଲୀ ପଟରେ ଥିବେ ଲାଇକ୍ କରିବେ ଆଉ ମୁମ୍ବାଇ ପଟରେ ଯିଏ ଥିବେ କମେଣ୍ଟ କରିବେ। ଏ ଦୁଇ ଦଳଙ୍କ ଭିତରୁ ଯିଏ ଜିତିବ ଦେଖା ହେବ ନେକ୍ସଟ ଭିଡିଓରେ। ତେବେ ଆଜି ଏଇଠୁ ମୁଁ ଶେଷ କରି ବିଦାୟ ନେଉଛି। ରହୁଛି, ଜୟ ଜଗନ୍ନାଥ।